ମୁଁ ବାହା ହେଇଛି ସତ, ହେଲେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯେତେ ଚେଷ୍ଟା କଲେ ବି ତାଙ୍କୁ ମୁଁ ମୋ ନିଜର କରିପାରୁନି, କାରଣ ମୁଁ କେବଳ ତମର। देख भाई मु ताको बाहा ହେଇଛି ସତ, ହେଲେ ଆଜି ଯାଏ ସେ ମୋତେ ନିଜର କରିପାରିଲାନି। ତା ଖୁସି ମୁଁ ନୁହେଁ ତମେ। ତା ଛଡ଼ା ଭଲ ପାଇବାକୁ ମୁଁ ଏତିକି ବୁଝିଛି, ଭଲ ପାଇବା ପାଇବାରେ ନଥାଏ, ତ୍ୟାଗରେ ଥାଏ। ଯେତେବେଳେ ମୁଁ ତାକୁ ଏତେ ଭଲ ପାଇକି ନିଜର କରିପାରିଲିନି, ଭଲ ହବ ତମେ ତାକୁ ନିଜର କର। କେବଳ ତମେ ତାକୁ ନିଜର କରିବା ପାଇଁ ମୁଁ ତାକୁ ଧୀରେ ଧୀରେ ପର କରିସାରିଛି।